ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆପଣମାନେ ସମସ୍ତେ ତ ନିଶ୍ଚୟ ଉତ୍ସାହ ଥିବେ ଏବଂ ଆପଣ ସମସ୍ତେ ଜାଣିସାରିଥିବେ ଯେ ଆସନ୍ତାକାଲି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହ ଆକାଉଣ୍ଟକୁ ଟଙ୍କା ପଠାଇବେ। ହେଲେ ଏବେ ଏବେ ସରକାରଙ୍କ ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଛି ଯେ ଯଦି ଆପଣ ଏଇ ଗୋଟିଏ ଭୁଲ କରିଥିବେ କିମ୍ବା ଏଇ ଗୋଟିଏ ଭୁଲ କରିବାକୁ ଯାଉଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଏବେ ଆସିବ ନାହିଁ କିମ୍ବା 17 ତାରିଖରେ ଆସିବ ନାହିଁ କିମ୍ବା ଆଗକୁ କୌଣସି ଦିନ ମଧ୍ୟ ଆସିବ ନାହିଁ। ତାହେଲେ କ'ଣ ରହିଛି ଏଇ ବଡ଼ ଅପଡେଟ୍, ଏଇ ବିଷୟରେ ଜାଣିବା। ତା ପୂର୍ବରୁ ସରକାରଙ୍କ ଦ୍ୱାରା ଆସୁଥିବା ବିଭିନ୍ନ ଯୋଜନା ଗୁଡ଼ିକ ବିଷୟରେ ଖବର ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ। ଖବରଟି ରହିଛି, ଆସନ୍ତାକାଲି ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରାର ଶୁଭାରମ୍ଭ ହେବ। ତେବେ ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଭାରତୀ ପରିଡ଼ା ସୁଭଦ୍ରା ହିତାଧିକାରୀଙ୍କ ସତର୍କ କରାଇଛନ୍ତି। କାହାକୁ ନିଜର ଆକାଉଣ୍ଟ ନମ୍ବର ନ ଦେବାକୁ ଅପିଲ କରିଛନ୍ତି। ସେ କହିଛନ୍ତି ଯେ କିଛି ସୁଭଦ୍ରା ହିତାଧିକାରୀଙ୍କ ମୋବାଇଲକୁ ଲିଙ୍କ ଆସୁଛି, ତାହା ସାଇବର ଠକଙ୍କ କାର୍ଯ୍ୟ ହୋଇଥାଇପାରେ। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଅପଡେଟଟି ରହିଛି। ଯଦି ଆପଣଙ୍କ କଲ୍ ଆସୁଛି, ଫେକ୍ କଲ୍ ହୋଇଥାଇପାରେ କିମ୍ବା ଏମାନେ ହ୍ୟାକରମାନଙ୍କ ଦ୍ୱାରା କଲ୍ କରାଯାଇଥାଇପାରେ କିମ୍ବା ଆପଣଙ୍କ ମୋବାଇଲକୁ ଯଦି କିଛି ଲିଙ୍କ ଆସୁଛି, ସେ ଲିଙ୍କ ଉପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। କାରଣ ଏହା ଗୋଟେ ବହୁତ ବଡ଼ ଫ୍ରଡ୍ ହୋଇଥାଇପାରେ। ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବା ପରେ ମଧ୍ୟ ଏମାନେ ହ୍ୟାକ୍ କରି ଆପଣଙ୍କ ଆକାଉଣ୍ଟରୁ ପଇସା ନେଇଯାଇଥାଇ ପାରନ୍ତି। ସେଥିପାଇଁ ହିତାଧିକାରୀଙ୍କୁ ସତର୍କ କରାଯାଇଛି ଯେ ଆପଣ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ତାପରେ ରହିଛି, ତେବେ ଏଭଳି ଲିଙ୍କରେ କ୍ଲିକ୍ ନ କରିବାକୁ ଶ୍ରୀମତୀ ପରିଡ଼ା କହିଛନ୍ତି। ସେହିପରି ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ହିତାଧିକାରୀଙ୍କୁ ଫୋନ୍ କଲ୍ ଯାଉନାହିଁ। ସରକାରଙ୍କ ପକ୍ଷରୁ ଫୋନ୍ କଲ୍ କି ଲିଙ୍କ କୌଣସି ହିତାଧିକାରୀଙ୍କ ପାଖକୁ ଯିବ ନାହିଁ। ଧ୍ୟାନ ରଖିବେ, ଏହା ପୁରା ସ୍ପଷ୍ଟ ଭାବେ କୁହାଯାଇଛି, ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନାକୁ ନେଇ କୌଣସି ଫୋନ୍ କଲ୍ କିମ୍ବା କୌଣସି ଲିଙ୍କ ପଠାଯାଉ ନାହିଁ। ଏନେଇ ସତର୍କ ରହିବା ସହିତ କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ ଶ୍ରୀମତୀ ପରିଡ଼ା ଅପିଲ କରିଛନ୍ତି। ଏଥିସହ କାହାକୁ ନିଜର ଆକାଉଣ୍ଟ ନମ୍ବର କି ଏଟିଏମ୍ର ଡିଟେଲ୍ସ ନ ଦେବାକୁ କହିଛନ୍ତି। ସୁଭଦ୍ରା ପାଇଁ ଫର୍ମରେ ଆବେଦନ କରିବା ସହ ଇ କେୱାଇସି ଦେଲେ ଟଙ୍କା ସୁନିଶ୍ଚିତ ମିଳିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ଆକାଉଣ୍ଟକୁ 1 ଟଙ୍କା ନ ଯାଇଥିଲେ ବି ହିତାଧିକାରୀ 17ରେ ସୁଭଦ୍ରା ଟଙ୍କା ପାଇବେ। ଆକାଉଣ୍ଟକୁ 1 ଟଙ୍କା ପଠାଯିବା ଏକ ଟ୍ରାଏଲ୍ ରନ୍ ଥିଲା। ସିଷ୍ଟମ ଚେକ୍ କରିବାକୁ 1 ଟଙ୍କା ଲେଖାଏଁ ପଠାଯାଇଥିଲା। ଯାହା ଆକାଉଣ୍ଟକୁ 1 ଟଙ୍କା ଯାଇନଥିବ, ସେ ବି ସୁଭଦ୍ରା ଟଙ୍କା ପାଇବେ। ପୁରା ସ୍ପଷ୍ଟ ଭାବରେ ଏଠି କୁହାଯାଇଛି, ଯଦି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, ତାହେଲେ ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ। ଏହା ଏକ ସିଷ୍ଟମ ଟ୍ରାଏଲ୍ ରନ୍ ଥିଲା। ଯଦି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ନ ବି ଯାଇଛି, ତାହେଲେ ବି ଆପଣ ଏଇ ସୁଭଦ୍ରା ଟଙ୍କାଟି ପାଇବେ। ନେକ୍ସଟ ରହିଛି, ସବୁ ଯୋଗ୍ୟ ହିତାଧିକାରୀ ପାଇବେ। ଆକାଉଣ୍ଟକୁ ଟଙ୍କା ଯିବ। 17 ତାରିଖ ପରେ ବି ଲୋକ ଆବେଦନ କରିପାରିବେ, ନିଶ୍ଚିନ୍ତ ଟଙ୍କା ପାଇବେ। ବାହାରେ ଥିଲେ ବି ଯେବେ ଆସି ଆବେଦନ କଲେ ଟଙ୍କା ମିଳିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଯଦି ଆପଣ ସରକାରଙ୍କ ଦ୍ୱାରା ଆସୁଥିବା ବିଭିନ୍ନ ଯୋଜନା ବିଷୟରେ ଆଗକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିନେବେ।